ଏଟା ଫୁଟୁଛି, ସକାଳେ ଥରେ ପାଣି ଦେଇଦେଲେ ଇଏ ହେଇଗଲା, ଦେଖ ଆକୁ ଦରକାର ନାହିଁ। ଇଏ ହେଉଛି ମୋର ଲେମନ୍ ଗ୍ରାସ୍, ଚାରେ ପକାଇ ଯେଉଁ ପିଅନ୍ତି, ମନ୍ଦାର ଚାର ସବୁ ଏବେ ପାଣି ଦେଇକି ଗଲି। ଗୁରୁପନ୍ଥା ଆସିଥିଲା, ଫୁଲ କେଉଁଠି ଫୁଟିଛି କାଇଁ ଦେଖେ, ଏ ଫୁଲ ଫୁଟିଛି। ହଁ ସତରେ ଫୁଲ ପରେ ତାପରେ ଯାଇକି ଧରିବୁ କଷି ନାଇଁ କି। ଇଏ ମାନେ ହେଉଛି ଅଙ୍ଗୁର, କେବେ ହବାର ଦେଖିଥିଲେନି ନା, ଫାଷ୍ଟ ଫାଷ୍ଟ ସେଥିପାଇଁ କା ନା, ସେ ହେଇନି ବଡ, ଆହୁରି ବଡ଼ ହବ, ଛିଡ଼େଇବନି। ହଁ ଅଙ୍ଗୁର ହେଉଛି ସବୁଆଡ଼େ ତ ଡାଳ ଡାଳ କଷି ଦେଲାଣି, ଆହୁରି ଢେସର ତାର ସବୁ ବାହାରୁଛି, କଢ଼ ଗୁଡ଼ାକ ସବୁ କଷି ଗୁଡ଼ାକ ଏପଟେ ବି ଦେଖନ୍ତୁ କଷି ସବୁ ଲଟୁଛି, କଷି ହେଉଛି। ଆଉ ଏଠି ତ ପ୍ରନିଙ୍ଗ ହେଇଥିଲା, କୁଆଁ ପୁଣି ଦେଲାଣି ନୂଆ ନୂଆ। ଏଠି କିନ୍ତୁ ହେଉଛି ଯେଉଁ କଷି ଗୁଡ଼ା ହେଇଥିଲା ନା, ସବୁ ଫୁଲ ଦେଖନ୍ତୁ ଫୁଟୁଛି ଏମିତି ଭାବରେ। ୟାପରେ ଯାଇକି ଫଳ ଧରିବା ଆରମ୍ଭ କରିବ, ଦେଖୁଛନ୍ତି ତ କିପରି ଭାବରେ ଫୁଲ ଫୁଟୁଛି, ସେ ପୁଣି ଛୋଟ ଛୋଟ ଫୁଲ ଫୁଟୁଛି। ତାପରେ ଯାଇକି ଫଳ ଧରିବା ଆରମ୍ଭ କରିବ, ସେଥିପାଇଁ ତାକୁ ହାଲକା ଖରା ହାଲକା ଛାଇରେ ରଖାହେଇଛି ଅଙ୍ଗୁର ଗଛକୁ। ହେଉଛି ବେଶୀ ହେଉଛି ହାର୍ଡ଼ ଖରାରେ ରଖାହେଇନି, ଏଠି ସବୁ କଷି ଆହୁରି ଝୁଲିଛି। ହେ ଫାଷ୍ଟ ଜହ୍ନି ଆସିଛି କେମିତି ଭାବରେ, ଜହ୍ନି ଗଛର ଗ୍ରୋଥ ବି ବହୁତ ବଢ଼ିଆ ଅଛି, ଦୁଇଟା ପୋର୍ଟରେ ଲାଗିଛି, ଏପଟେ ବି ଆହୁରି କଷି ହେଇଛି, ଦୁଇଟା କଷି ଏଠି ଆହୁରି ଫୁଲ କଷି ସବୁ ଆସୁଛି ପେନ୍ଥା ଧରିକି, ଏ ସବୁ ଚୁଇଁ ଚୁଇଁ କଷି ହେଇ କଲରା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ଆହୁରି ଦେଖିଛନ୍ତି ତ କେତେ ସୁନ୍ଦର କଲରା ହେଇଛି, ଆହୁରି ଉପରେ ତ ସବୁ ଭର୍ତ୍ତି ହେଇଛି କଲରା, ଆହୁରି ଏଠି ଭିତରେ ସବୁ କେତେ ସାରା ହେଇଛି। ଇଏ ହେଉଛି ତିନିଟା ପଟରେ ଲାଗିଛି, ତିନିଟା ପଟରେ ବଢ଼ିଆ ଭାବରେ ସଫିସିଏଣ୍ଟ କଲରା, ଗୋଟେ ଠୁସି କଲରା, ଗୋଟେ ହେଉଛି ଲମ୍ବା କଲରା, ସବୁ ବିଭିନ୍ନ ପ୍ରକାର କଲରା ହେଇଛି, କେତେ ସୁନ୍ଦର ଭାବରେ ହେଇଛି। କଲର ଦୁଇ ପ୍ରକାର ହେଇଛି, ଗୋଟେ ହେଉଛି ଠୁସି ଆଉ ଲମ୍ବାର ବୋଧେ ଦୁଇଟା ଗଛ ଅଛି ବୋଧେ, ଏଇଠି ଗୋଟେ ପାପଳ ହେଇଛି। କେତେ ସାରା କଲରା ଭର୍ତ୍ତି ହେଇଛି କିନ୍ତୁ ମୁଁ ଗୋଟିଏ ଆଣିଛି, ଏଠି ନହେଲେ ଆହୁରି କଲରା କେତେ ସାରା ଦେଖନ୍ତୁ ହେଇଛି, ଭର୍ତ୍ତି ପୁରା ହେଇଛି, ଏପଟେ ବି ତ ଭର୍ତ୍ତି ହେଇଛି। ଇଏ କିନ୍ତୁ ଟିକେ ସାଇଜ୍ ଛୋଟ ଅଛି, ଠୁସି ଠୁସି କଲରା ଝାଲି ଦିଆହେଇଛି ବୋଲି ନହି ନହି ଗାସ୍ତ ହେଉଛି। ତା ସହିତ ଜହ୍ନି ତ ଦେଖିପାରୁଛି ବଢ଼ିଆ ଭାବରେ ହେଲାଣି, ସବୁ କେତେ ସାରା ପୋଟଳ ଦେଖନ୍ତୁ, ଏଠି ଗୋଟେ ପାଚି ଶୁଖିଯିବ, ଏଇଟା ନି ଛିଡ଼େଇବି ରଖିଲେ ମାନେ ନଷ୍ଟ। ଏ ପୋଟଳ ଆରମ୍ଭ ହେଲା ଧରିବା, ବଡ଼ ବଡ଼ ହେଇଗଲାଣି, ଧରିବା ଆରମ୍ଭ ହେଲା ଏବେ ଷ୍ଟାର୍ଟ, ପୁରା ଜୋରସୋର ଭାବେ ସବୁ ପୋଟଳ ଏବେ ଧରିବ, ଯେତିକି କଷି ଆସୁଛି ଆଉ ଝଡ଼ିବନି, ସବୁ ଝଡ଼ିବ ଏବେ ତ। ପାଣି ଦେଇଦେଇଛି ଖାଲି ହେଉଛି ଏ ଛୋଟ ଏ ଛୋଟ ଛୋଟ ଭେଣ୍ଡର ବି ଦିଆହେବ, ମନ୍ଦାର ଗଛରେ ଫୁଲ ମିଳିବ କ'ଣ ମିଳିବ, ଫୁଲ ମିଳିବ ଏଠି ସବୁ ଶାଗ ସବୁ ହେଇଛି, ଏଠି ଗୋଟେ ହେଇଛି ଭେଣ୍ଡି, ଧନ ଖାଇବା ଛିଡ଼େଇବନି ହେଇଛି, ଭେଣ୍ଡି ଗୋଟେ ହାରଭେଷ୍ଟିଂ, ଭେଣ୍ଡି ଆଉ ହେଇନି। ହଁ ଏଇଠି ଗୋଟେ ହେଇଛି ଦୁଇଟା, ଏ ଭେଣ୍ଡି ଗଛ ଆହୁରି ହବ, ଚାଲିଲା ତାର ଫଳିବା ସମୟ ଏବେ ଆରମ୍ଭ ହେଉଛି ତ ଏବେ ଫଳିବ। ଏପଟେ ଝୁଡ଼ଙ୍ଗ ସବୁ ଲଟିବା ଆରମ୍ଭ କଲାଣି, ସବୁ କୁଆଁ ବାହାରିଲାଣି ଲଟିବା ପାଇଁ, ଫୁଲ ସେ ଖରା କେତେ ହେଇକି ସବୁ ଖରାରେ କି ମାନେ ସବୁ ଜାଉଁଳି ପଡ଼ୁଛି, ପାଣି ଦୁଇ ଟାଇମ୍ ଦେଲାବେଳକୁ ବି ହେଉନି, ଦୁଇ ଓଳି ପାଣି ଦିଆହେଉଛି ସଫିସିଏଣ୍ଟ ଭାବରେ, ତଥାପି ଗଛ କେତେ ଝିମକା ମାରୁଛି, କନେରି ଗଛ ତ ପୁରା ଶୁଖିଗଲାଣି, ଏତେ ବଡ଼ ଖରାରେ ଯେ ବଞ୍ଚେଇ ବଞ୍ଚେଇକି ଯଦି ଲାଷ୍ଟ ଆଡ଼ି ଯଦି ଟିକେ ହେଉଛି ଏମିତି ହେବ, ମନ ଦୁଃଖ ହେଉଛି ଟିକେ। ଆହୁରି ଫୁଲ କଡ଼ା ଆସିଲାଣି, ଏପଟେ ମୁଁ ଯେଉଁ ଗଛଟା ଲଗେଇଥିଲି ନା ଦେଖନ୍ତୁ ବଞ୍ଚେଇଛି, ଅଶୋକ ଗଛ କି ସୁନ୍ଦର କୁଆଁ ଦେଲେଣି, ଯାହା ଲାଗିଗଲା। ଆଉ ଏଠି ତ ମୋର ଧଳା କନ୍ୟା ଧଳା ଯେଉଁ ଅପରାଜିତା, ତା ଦେହରେ କଢ଼ ଆସିଲାଣି, ଉପରେ ଲଗେଇଥିଲି ଯେଉଁ
थुपा दी कड़ा आसला पूरा पिंता दे फुल गोटे ईटा हूँ खरार मैंने एमती कि हूँ गच्छ गुड़ाक पाने जिते देने भी गच रही बचुन यटा टे छाई रही है पोटा थंडा रही होपटा टे खरा बेस खाऊ पूरा ड्राए हो तार मटी गुड़ी तू लगे ना अशगछ तार तलू गोटे कुआ जो बाहर से बचीचे ऊपर कुआटा टे पत्र पोड़ी खरा घास बाजिकी तल कुआटा बचीस तो देखिए कौन हो झुड़ंग हो कुआ बाहर तो ये सब मोर हूँ जेड प्लांट जीत डाल लगे बढ़िया भाव सब बंसाई गच भाई सब मोटा मोटा होगा सब मानने रनिंग करा हाब आई सब कषि आस फूल कषि ये पूरा फूल कषि ग्रोथ हम ना ये तीन टा पट लगे ये छोट पट रोधे गोटे गच ला छोट पट रे गोटे गच कहीं ताको हूँ मैंने मे बेस ग्रोथ आसबना गोटे गच से रखाई दीटा है कमजोरी हो गईटार हूँ चार्टा लाख अच्छे गोटे गोटे पोट रू चार लाख मझे स्पेस अच्छी फर्टिलइर देवाप पानी के मानते जक दौन देख सब छात उदा हो तथा गच बेलता आसले से पुणी हूँ जो भाग से मोरकोटिया झाउली हो पूरा काकड़ गच के कषि दे सी भी झाउली हो एटा भी जनी नुह एट भी गोटे लगे ना ये सब छोट छोट ये पुक अच्छी ना कौन कहल देख दी पुक बोधे ना पुक कि ना कई कि पड़ी कहीं फिंग दे तो गोटे गच लगे जनी सुंदर सब कुछ रजनी तो कड़ पूरा भर्ती सेंटर सेंट बुढ़ा बासुची तो ना मुझे नी तो दूरे की सुंगुच गोला फुला सुंगे कौन पुक आस कौन कि बेमार हम ना कौन गुड़िया हुए कौन ये हजबैंड कले सुना दूरे की तरह फुलर हाथ दे कि सुंग बढ़िया भाव आसो से किसी ना धला गोलाप्र भी कढ़ आसगला गच फूल गच तो ढेर सारा देखले एवं चल मोर आउ कि फूल गच लगेपी से पोर्ट प्रथम फांका कर दिए परिष्कार कर सारा गच लगे आज ब्लॉग टी रखिली भले लाइक एंड सब्सक्राइब करेंगे रही जय जगन्नाथ बाबा पुणी देखा नुआ भिडे।